ପାତି ମାଙ୍କଡ଼ ଭର୍ସେସ୍ ହନୁ ମାଙ୍କଡ଼। ମାଙ୍କ ପ୍ରବଚନର ଏତେ ଭଲ ଆଇଡିଆ ଦେଲା, ତଥାପି ବି बटर बुटर क्या चलते काम करते चलो हो जाएगा। ମୋ ମାତାଶ୍ରୀ ବର୍ତ୍ତମାନ ଖାଇବା ଭୋଜନ ଗ୍ରହଣ କରୁଛନ୍ତି। ମୁଁ କାଲି ବରା କରାଯିବ, ବରା ପାଇଁ ମଧ୍ୟ ମନା ହେଇଯାଇଛି। ସକାଳେ କାମ ସରିଯାଇଛି। ବର୍ତ୍ତମାନ ମୋର ଡ୍ୟୁଟି ହେଲା ପାଣି। ବର୍ତ୍ତମାନ ସକାଳ 3:18 ହେଇଛି। 3ଟାରୁ ଉଠିଲିଣି। ଫୋନ୍ ଟିକେ ଚଲେଇକି ବର୍ତ୍ତମାନ ମଶାରୀ ଗୋଟା ହେଉଛି। ତ ସକାଳ 3ଟାରେ ଉଠିକି ଆଜି ପୁରା ପଙ୍କ୍ଚୁଆଲ୍ ଅଛି। ତ ସକାଳୁ ଉଠା ସରିଲାଣି ଆଣ୍ଡ ମୋର ବ୍ୟାଗ୍ରୁ ଡାଇରୀ ବାହାରି ପଡ଼ିଲା। ବର୍ତ୍ତମାନ ଫାଇନାଲି ବାହାରି ପଡ଼ିଲା। ପ୍ରଥମ ସକାଳୁ ଉଠିଲେ ଫାର୍ଷ୍ଟ କାମ ସେ ହେଉଛି ଡାଏରୀ ଲେଖିବା। ଯେଉଁ ମାନେ ମୁଁ ଗୋଟେ ଜିନିଷ ଫିଲ୍ କରିପାରୁଛି ବର୍ତ୍ତମାନ, ଯେଉଁ ଜିନିଷ ଲ୍ୟାକ୍ ଥିଲା, ଯେଉଁ ହ୍ୟାବିଟ୍ ଆଗରୁ ମୁଁ କ୍ରିଏଟ୍ କରିପାରୁନଥିଲି, ବର୍ତ୍ତମାନ ସେଇ ହ୍ୟାବିଟ୍ ହେଇଗଲାଣି। I am happy for this. Let's start the day because କାଲି ଲେଟ୍ରେ ଉଠିଥିଲି ବଟ୍ ଆଜି ପଙ୍କ୍ଚୁଆଲ୍ ଅଛି। ଚାଲ ମାଡ଼ିଯିବା ଦିନ ଯାକ। ଆଜି ବହୁତ କରିବାର ଅଛି କାମ, ବହୁତ କାମ ପେଣ୍ଡିଂ ରହିଗଲାଣି ଆଣ୍ଡ ଆଜି ଦିନଟାକୁ ପୁରା ବେଷ୍ଟ ବନେଇବା ଆଜି ଆମର। ବର୍ତ୍ତମାନ କାମ ଷ୍ଟାର୍ଟ ହେଇଗଲାଣି। ଛାତ ଉପରେ ଅଛି, ଭାଗ ପଡ଼ୁଛି। ବର୍ତ୍ତମାନ ଭାଗ ପଡ଼ିବ। କାଲି ଏତିକି କାମ ହେଇଯାଇଛି। ଖାଲି ଏଇଠି ବସିକି ମୁଁ କାମ କରୁଥିଲି, କିନ୍ତୁ କାମ କଲାବେଳକୁ ଭିଡ଼ିଓ ବନେଇ ହେବନି ନା, ତେଣୁ ଦୁର୍ଭାଗ୍ୟବଶତଃ ବନାଯାଇନି। ବଟର ବୁଟର ଖିଆ ଚାଲିଛି। ଖାଇ ସାରିଲା ପରେ ଛାତ ଉପରକୁ ପୁଣି ଯିବାକୁ ପଡ଼ିବ। ମୋ ମାତାଶ୍ରୀ ବର୍ତ୍ତମାନ ଖାଇବା ଭୋଜନ ଗ୍ରହଣ କରୁଛନ୍ତି। ମୁଁ ଖାଇସାରିଲିଣି। ଏଇଟା ହେଉଛି ମୋ ଭାଇର, ଯିଏ ଭାତ ଛାଡ଼ିଛି। ତା ପାଖଟା ମୋର ପୁରା ନିଟ୍ ଆଣ୍ଡ କ୍ଲିନ୍। ତାପରେ ବୋଉ ବସିଛି। ସେଇଟା ହେଉଛି ନନାଙ୍କର। ନନା ଆସିନାହାନ୍ତି ଏପର୍ଯ୍ୟନ୍ତ ଖାଇବା ପାଇଁ, ଆସିଲେ ଖାଇବେ। ଏଠି ହେଲି ମୁଁ ବର୍ତ୍ତମାନ ଖାଇ ପିଇକି ସୁନା ପିଲା ଭଳିଆ ବସିଛି। ସକାଳେ କାମ ସରିଯାଇଛି। ବର୍ତ୍ତମାନ ମୋର ଡ୍ୟୁଟି ହେଲା ପାଣି ଦେବା। ପାଣି ଏତିକି ଅଛି, ପାଣି ଦିଆଯାଉଛି ବର୍ତ୍ତମାନ। ଆଜି ସେପଟ ଏପଟ ଏତିକି କାମ ସବୁ ହେଇଯାଇଛି। ପାତି ମାଙ୍କଡ଼ ଭର୍ସେସ୍ ହନୁ ମାଙ୍କଡ଼। ସେପଟେ ହନୁ ମାଙ୍କଡ଼ ବସିଛନ୍ତି, ସେପଟେ ହନୁ ମାଙ୍କଡ଼, ଏପଟେ ଆମର ପାତି ମାଙ୍କଡ଼। ପାତି ମାଙ୍କଡ଼ ସବୁ ଡରେଇ ଦେଉଛନ୍ତି। ସେଠି ଗୋଟେ ଏଠି ଗୋଟେ ଚିଙ୍ଗିରି ମିଙ୍ଗିରି ସବୁ ପୁରା ରାଜୁତି ଚଗଉଛନ୍ତି ବସିକି ଆଉ। କାଲି ମକର ସଂକ୍ରାନ୍ତି ଅଛି, ତେଣୁ ସେଠି ପିଠା ପାଇଁ ବନାଯାଇଛି। ଏଠି ସେପଟେ ଆମର କାଲି ବରା କରାଯିବ, ବରା ପାଇଁ ମଧ୍ୟ ବନା ହେଇଯାଇଛି। ଆଉ ହିୟର ଆଇ ଆମ୍। ବର୍ତ୍ତମାନ କାମ କରାଯାଉଥିଲା। ଗୋଟେ ଜିନିଷ ହେଉଛି, ବର୍ତ୍ତମାନ ଆଷ୍ଟ୍ରୋଲୋଜି ଚ୍ୟାନେଲରେ 461 ଜଣ ହେଲେଣି। 2 ଦିନ ହେଲା 455ରେ ଥିଲେ, ବଟ୍ କାମ କଲା କ'ଣ ସବସ୍କ୍ରାଇବର ବଢ଼ୁଛନ୍ତି। ତେଣୁ କାମ करते चलो हो जाएगा। କାମ କଲେ ନିହାତି ବଢ଼ୁଛନ୍ତି, ତ କାମ କରିବା ଦରକାର। ଆଣ୍ଡ ଫୁଲ୍ ଡେଡିକେସନ୍ରେ ବର୍ତ୍ତମାନ କାମ କରାହେଉଛି।
ସକାଳ 3ଟାରେ ଉଠିକି କାମ କରାହେଇଛି, ନହେଲେ ନାହିଁ ଦିନ ଯାକ ଘର କାମ ଚାଲିଛି, ତେଣୁ ଘର କାମରେ ବିଜି ରହିଯାଉଛି, ତେଣୁ ସମୟ ବାହାର ପାରିବନି, ତେଣୁ ସକାଳୁ ଜଲ୍ଦି ଉଠିକି କାମ କରିବାକୁ ପଡ଼ୁଛି। କ'ଣ କରିବା? ଟୁ ଆଚିଭ୍ ଦ ସକ୍ସେସ୍ ୟୁ ହାଭ୍ ଟୁ ୱାର୍କ ହାର୍ଡ଼। ତ ଦେଖାବ କାଲିର ଭିଡ଼ିଓରେ। ବାଏ ବାଏ। ମାଙ୍କ ପ୍ରବଚନର ଏତେ ଭଲ ଆଇଡିଆ ଦେଲା ତଥାପି ବି